ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ହେଉଛି ସୂର୍ଯ୍ୟାସ୍ତ ପରେ କେଉଁ କେଉଁ କାର୍ଯ୍ୟ କରିବା ଅନୁଚିତ। ସୂର୍ଯ୍ୟାସ୍ତ ପରେ ବା ସନ୍ଧ୍ୟା ସମୟରେ କେଶ କାଟିବା, କ୍ଷୌର ହେବା ଅନୁଚିତ। ଏହାଦ୍ୱାରା ନକାରାତ୍ମକ ପରିବେଶ ସୃଷ୍ଟି ହେବା ସହ ଋଣ ମଧ୍ୟ ବୃଦ୍ଧି ପାଇଥାଏ। ଗଛ ଛୁଇଁବା, ପତ୍ର ଛିଣ୍ଡାଇବା କିମ୍ବା ଗଛରେ ପାଣି ଦେବା ଆଦି କାର୍ଯ୍ୟ ସୂର୍ଯ୍ୟାସ୍ତ ପରେ କରିବା ଅନୁଚିତ। ଅଧିକାଂଶ ଦିନକୁ ଦୁଇଥର ସ୍ନାନ କରିଥାନ୍ତି। ପ୍ରାତଃ ସ୍ନାନ ପରେ ମଥାରେ ଚନ୍ଦନ ତିଲକ ଲଗାଇବା ଅତ୍ୟନ୍ତ ଶୁଭ ହୋଇଥାଏ। କିନ୍ତୁ ସୂର୍ଯ୍ୟାସ୍ତ ପରେ ସ୍ନାନ କଲେ ମଥାରେ ଚନ୍ଦନ ଲଗାଇବା ଅନୁଚିତ। ଏହାଦ୍ୱାରା ଶରୀରରେ କଫର ମାତ୍ରା ବୃଦ୍ଧି ପାଇଥାଏ। ସୂର୍ଯ୍ୟାସ୍ତ ପରେ ଖାଦ୍ୟ କିମ୍ବା ପାଣିକୁ ଘୋଡ଼ାଇ ରଖିବା ଉଚିତ। ଏସବୁକୁ ଖୋଲା ରଖିଲେ ବିଷକ୍ରିୟା ସୃଷ୍ଟି ହୋଇଥାଏ ବୋଲି ବିଶ୍ୱାସ ରହିଥାଏ। ଗରୁଡ଼ ପୁରାଣ ଅନୁସାରେ ସୂର୍ଯ୍ୟାସ୍ତ ପରେ ଅନ୍ତିମ ସଂସ୍କାର କରିବାକୁ ବାରଣ କରାଯାଇଛି। ଏଭଳି କଲେ ମୃତ ବ୍ୟକ୍ତି ପରଲୋକରେ କଷ୍ଟ ପାଇଥାନ୍ତି ବୋଲି କୁହାଯାଇଛି। ଦହି ଓ ଭାତ ସୂର୍ଯ୍ୟାସ୍ତ ପରେ ଖାଇବା ମନା। ଏଭଳି କଲେ ରୋଗ ଓ ଶୋକ ବୃଦ୍ଧି ପାଇଥାଏ। ବିଶ୍ୱାସ ଅନୁଯାୟୀ ସୂର୍ଯ୍ୟାସ୍ତ ପରେ ଘର ସଫା କରିବା, ଝାଡ଼ୁ କରିବା ଅନୁଚିତ। ଏପରି କରିବା ଦ୍ୱାରା ଘରର ବୈଭବ ନଷ୍ଟ ହୋଇଥାଏ। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିଥିବ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଆସିଥିବେ, ତେବେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ରହିଲି, ପୁଣି ଦେଖା ହେବ ଆଉ ଏକ ନୂଆ ସୁନ୍ଦର ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।